ବାପ ଘରେ ଟାଇମ ଟେବୁଲ ବୋଲି କିଛି ଜିନିଷ ହିଁ ନଥାଏ। ସକାଳୁ ଭିଡିଓ ଆରମ୍ଭ କରିବି ବୋଲି ଭାବୁଛି, ହେଲେ ସୁବିଧା ସୁଯୋଗ କିଛି ପାଉନଥାଏ। ଏବେ ଉଠୁଛି, ହଁ ଗାଧେଇ ଯାଉଛି କହି ବସି ଶୋଇ 10ଟା ବାଜିଗଲା। ଅଟୋ ଆସିବା ଦେଖିବା ମାତ୍ରେ ଅଧଘଣ୍ଟା ଭିତରେ ମୋର ସବୁ କାମ ସରିଗଲା। ଫାଇନାଲି ଅଟୋରେ ବସିବା ବେଳେ ଭିଡିଓ ବନେଇବା ପାଇଁ କ୍ୟାମେରା ଅନ୍ ହେଲା। ଆମେ ଆଜି ଆସୁଛୁ ବୋଲି ଘରକୁ ରୋଷେଇ କରିବା ପାଇଁ ନାନାଙ୍କୁ ଡକା ଯାଇଥିଲା। ଅଟୋର ଶବ୍ଦ ଶୁଣି ପତିଦେବ ଦାଣ୍ଡକୁ ଦୌଡି ଆସିଲେ, ଆଉ ବୋଉ ମାଙ୍କୁ ପ୍ରଣାମ କରି ଅଟୋରେ ଥିବା ଅଷ୍ଟମୀ ଭାରକୁ ସେ ନିଜେ ବୋହି ନେଲେ। ଏଇଟା ମୋର ପ୍ରତିବର୍ଷର କଥା କି ଦଶହରାକୁ ଯାଇ କୁମାର ପୂର୍ଣ୍ଣିମା ପରେ ଆସେ। ଏଉଠୁ ଅଷ୍ଟମୀ ଆଉ ମାତ୍ର କେଇଟା ଦିନ ପରେ ବୋଲି ବୋଉ କହେ ଏକାଥରେ ତତେ ଛାଡିବି ଆଉ ମା ପୁଅଙ୍କୁ ପୌର ଭାର ଦେଇଦେଲେ ମୋର କାମ ଶେଷ। ଘରେ ପହଞ୍ଚିଲା ପରେ ଲାଗିଗଲି ମୋର କାମ ଧନ୍ଦାରେ। ଯାହା ଜଳଖିଆ, ଥଣ୍ଡା ପାଣି ଯାହା ଯେମିତି ସକ୍ଷମ ଲାଗି ପଡିଲି ଅତିଥି ସତ୍କାରେ। ଖାଇବା ପାଇଁ ପାମ୍ପଡ ବି ଛଣା ହେଇଥିଲା, ହେଲେ ଦିଥର ପାଟିକି ନେଲା ପରେ ଯାଇକି ତା କଥା ମନେ ପଡିଯାଇଥିଲା। ଖାଇ ପିଇ ଟିକେ ରେଷ୍ଟ ନେଲା ପରେ ବୋଉ କହିଲା ଘର ଅନେକ ବାଟକୁ ରାସ୍ତା ବି ଖାଲ ଢିପ, ଶୀଘ୍ର ନ ବାହାରିଲେ ଘରେ ପୁଣି ଆଉ କିଏ ଦବ ଯେ ଧୂପ। ଦିନ ଥାଉ ଥାଉ ସେମାନେ ବାହାରି ଗଲେ। ମୋ ମନ ଟିକେ ଦୁଃଖ ଅଛି, ମୁଁ ଖୁସି ହେଇଯିବି ମୋ ଚ୍ୟାନେଲକୁ ଆପଣ ମାନେ ସବସ୍କ୍ରାଇବ କରିଦେଲେ। ଜୟ ଜଗନ୍ନାଥ।